ଶୁଭ ସକାଳ ପିଲାମାନେ। ଶୁଭ ସକାଳ ସାର। କେମିତି ଅଛ? ଭଲ ଅଛୁ। ଆପଣ? ଭଲରେ ଅଛି। ଗତକାଲି ଆମେ କେଉଁ ପାଠଟି ପଢ଼ିଥିଲେ? ମାନିଆରୁ ମ୍ୟାଡ଼ାମ କ୍ୟୁରି। ମାନିଆରୁ ମ୍ୟାଡ଼ାମ କ୍ୟୁରି। ଲେଖକଙ୍କ ନାମ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ରାଇଟ, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ତେବେ ଆମେ କାଲି ଯେଉଁଟାରେ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ବହିକି ଦେଖ, ତମର ଆଙ୍ଗୁଠି ଅନୁଚ୍ଛେଦ ଉପରେ ରଖ। ମୁଁ ପଢ଼ିଲା ଆଡ଼ୁ ତମ ଆଙ୍ଗୁଠି ବୁଲେଇ ବୁଲେଇ ଚାଲ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି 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 କିଏ? ମାନିଆ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ, ଶେଷରେ ବିଜୟ ହାସଲ ହେଲେ, ବିକେମ୍ ସକ୍ସେସଫୁଲ। ହୁ କିଏ କିଏ? ମାନିଆ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc ପାସ୍ କଲେ। ସେ ଯାହା ହଉ ଗୋଟେ ସଫଳତା ହାସଲ କଲେ। ତାଙ୍କର ରାସ୍ତାରେ ଦାରିଦ୍ର୍ୟ ଏବଂ ଅଭାବ କଣ୍ଟା ବାଧକ ହେଇପାରିଲା ନାହିଁ। ସେ ଯାହା ଆଶା କରିଥିଲେ ତାହା ସଫଳ ରୂପାୟନ କରିପାରିଲେ। କେଉଁ ବିଜ୍ଞାନରେ? ପଦାର୍ଥ ବିଜ୍ଞାନରେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ, ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ତାଙ୍କ ଜୀବନର ବ୍ରତ। ମନେ ରହିଲା? ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ତାଙ୍କୁ କ'ଣ ଦରକାର ପଡ଼ିଥିଲା? ପଇସା। ଗବେଷଣା କରିବେ, ଜ୍ଞାନ ଆହରଣ କଲେ କ'ଣ ଖାଲି ହେଇଯିବ କି? ଇଟ୍ ନିଡ଼୍ସ ସମ୍ ମନି। ପଇସା ବି ଦରକାର। ଅର୍ଥ ସେ କାଉଁ ପାଇବେ? ଦେଖିବା କ'ଣ କଲେ ଏହାପରେ। ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ସେ ଯାହା ହଉ, ତାଙ୍କର ଏହି ଅସୁବିଧା ସମୟରେ ଭଗବାନ ତାଙ୍କ ଦୁଃଖ ବୁଝିଲେ। ତାଙ୍କର ବୈବାହିକ ଜୀବନ ଆରମ୍ଭ ହେଲା ସେ ଜଣେ ବୈଜ୍ଞାନିକ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେଲା। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରୀ ଯୋଡ଼ା ହୋଇଗଲା। ଆଉ ପେରି କ୍ୟୁରିଙ୍କର ପେରି କ୍ୟୁରୀ କ୍ୟୁରୀ ଆସିକି ତାଙ୍କ ସହିତ ନାଁଟା ଯୋଡ଼ି ହେଇଗଲା, ନାଁ ସହିତ ଯୋଡ଼ି ହେଇଗଲା। ସେ ଏଣିକି ହେଲେ ମେରି କ'ଣ କ୍ୟୁରୀ ବା ମ୍ୟାଡ଼ାମ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟେ। ତାଙ୍କର ଇଚ୍ଛା ଯାହା, ତାଙ୍କର ଇଚ୍ଛା ଯାହା। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁନିଆ ଆବିଷ୍କାର କଲେ। ସେ ଦୁହେଁ ଆବିଷ୍କାର କଲେ, ରେଡ଼ିୟମ୍ ଆବିଷ୍କାର କରିଦେଲେ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ, ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇକି ପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡ଼ିୟମ୍ ଯେମିତି ଆବିଷ୍କାର କରିଦେଲେ, ସମସ୍ତେ ଶୁଭେଚ୍ଛା ଜଣାଇଲେ, ଅଭିନନ୍ଦନ ତାଙ୍କୁ ଜଣାଇଲେ, କଂଗ୍ରାଚୁଲେସନ୍ ଜଣାଇଲେ, ୱିଶ୍ ଜଣାଇ, ଗୁଡ୍ ୱିଶ୍ ଜଣାଇଲେ। ରେଡ଼ିୟମ୍କୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ସେ ନିଜ ପାଖରେ ରଖିଲେନି, ଦେଶ ମାନବ ଜାତି ପାଇଁ ଅର୍ପଣ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ, କିନ୍ତୁ କୋଟିପତି ହେବାକୁ ସେମାନଙ୍କର ଇଚ୍ଛା ନଥିଲା। ସେମାନଙ୍କ ଇଚ୍ଛା ଥିଲା ଲୋକସେବା। ନୋବେଲ ପୁରସ୍କାର ବହି ଉପରେ ତୁମର ଆଙ୍ଗୁଠି ରଖ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ଏଇଟା ପୁଣି ଆଉ ଥରେ ତାଙ୍କ ପଛରେ ଦୁର୍ଭାଗ୍ୟ ଗୋଡ଼େଇଲା। ସିଏ ଯାହାକୁ ବିବାହ କରିଥିଲେ ସିଏ ମୋଟର ଦୁର୍ଘଟଣାରେ ଇଏ ତ୍ୟାଗ କଲେ, ମରିଗଲେ। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ, ସିଏ ମରିଯିବା ପରେ ତାଙ୍କ ଚାକିରିଟାଙ୍କୁ ଦିଆଗଲା। ତାଙ୍କ ହାତରେ କି କୁକ ଥିଲା କେଜାଣି,
ସେ ଯାହାକୁ ଛୁଇଁ ଦେଉଥିଲେ ତା ସୁନା ପାଲଟି ଯାଉଥିଲା, ଗୋଲ୍ଡେନ୍ ଟଚ୍ ମିଦାସ, କିଙ୍ଗ ମିଦାସ। ସେ ରସା ସତେ ନାହିଁରେ, ଏମିତି କୁହାଯାଉଛି ସତେ କାହାକୁ ଛୁଇଁ ଦେଲେ ସେ ସୁନା ହେଉନଥିଲା। ନାଇଁ ନାଇଁ ନାଇଁ, କଥାରେ ଏମିତି କୁହାହେଉଛି। କମେ ତୁ ମୋତେ ହଜାର ଥର କହୁଛୁ ବୋଲି କିଏ ହଜାର ଥର କହୁଛି କି? ଥରେ କିମ୍ବା ଦୁଇ ଥର କିମ୍ବା ତିନି ଥର କହିଦେଲେ ଏମିତି କହୁଛନ୍ତି। ୟାକୁ ଅତିରଞ୍ଜିତ ବୋଲି କୁହାଯାଏ। ଏଣୁକରି ଛୁଇଁଦେଲେ ହେଉନଥିଲା, କିନ୍ତୁ ସିଏ ଯାହା ହେଉ ଯେଉଁ କାମଟା ଦେଉଥିଲେ ସଫଳ ହେଉଥିଲେ, ଏହି ଅର୍ଥରେ କୁହାହେଇଛି। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ଦେଖିଲା ଆଉ ଥରେ ଦୁଇ ଥର ପାଇଲେ, ଗୋଟେ ଥର ପାଇଥିଲେ ରେଡ଼ିୟମ୍ ବାହାର କରିକିରି, ତା ସ୍ୱାମୀ ସ୍ତ୍ରୀ ପାଇଥିଲେ, ପୁଣି ଆଉ ଥରେ ଇଏ ପାଇଲେ। ସିଏ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଦୁଇ ଥର ପାଇଲେ, ଜଣକୁ ମିଳିବାଟା କଷ୍ଟ ହେଉଛି, ଥରୁଟିଏ ଇଏ ଦୁଇ ଥର ପାଇଗଲେ। ଏଣୁକରି ସେ ଅର୍ଥରେ କୁହାହେଇଛି ପରା, ଯାହା ଶୁଣିଦେଲେ ସୁନା ହେଇଯାଉଥିଲା ହେଲେ ନା, ବୁଝିପାରିଲନି ହଁ କି ନାଇଁ କହୁନ ନା? ତାଙ୍କ କନ୍ୟା ଆଇରିନ୍, ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଦେଖିଲା ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ନୋବେଲ ପୁରସ୍କାର ପାଇଲେ। ମ୍ୟାଡ଼ାମ୍ କୁରି ତାଙ୍କର ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କର ନିକଟରେ ପହଞ୍ଚି ନାହିଁ। ପହଞ୍ଚିବ କି କ'ଣ? ସ୍ୱାମୀ କେଉଁଠି ଇଏ କ'ଣ ପୃଥିବୀ ପୃଷ୍ଠରେ ଅଛନ୍ତି ଯେ ଯିବ ହରି? ସେ ତ କେଉଁ ଇଏ ଦାମରେ କେଉଁ ଜାଗିରେ ଅଛନ୍ତି? ଇଏ ଲେଖୁଥିଲେ ଚିଠି, ବଟ୍ ଦ ଲେଟେଷ୍ଟ ଡିଡ଼ି ନାଟ୍ ରିଚ୍ ଟୁ ହେର୍ ଏ ହଜବେଣ୍ଡ, ତାଙ୍କ ସ୍ୱାମୀ ପାଖରେ ପହଞ୍ଚୁନଥିଲା। ରାଇଟ୍, ଗୋଟିଏ ଚିଠିରେ ସେ ଲେଖିଥିଲେ, କ'ଣ ଲେଖିଥିଲେ ଚାଲ ଦେଖିବା, ଆଙ୍ଗୁଠିଟା ବାହାର କରିଦେଉଛ ଆଉ, ବୁଝିପାରିବନି। ହେ ମୋର ପ୍ରିୟ ପେରି, ହଁ ତୁମେ, ହଁ ସେ କ'ଣ ଲେଖିଛନ୍ତି? ଲେଖିଛନ୍ତି କ'ଣ? ହେ ମୋର ପ୍ରିୟ, ହେ ମାଇ ଲଭ୍ ପେରି, ୟୁ ଲଭ୍ ଲାଇଟ୍, ତୁମେ ଆଲୋକ ଭଲ ପାଅ। ଆଚ୍ଛା ଫୁଲ, ୟୁ ଲଭ୍ ଫ୍ଲାୱାର୍ସ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଦେର ଇଜ୍ ମାଚ୍ ଲାଇଟ୍ ଆଣ୍ଡ ଫ୍ଲାୱାର୍ ନାଇଁ ଇନ୍ ଦିସ୍ ୱାରଲ୍ଡ, ଜଗତରେ ଜଗତରେ ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରେ ଅଛି। ଆଇ ଏମ୍ ଇନ୍ ଦି ସେମ୍ ଡାର୍କନେସ୍, ଅନ୍ଧାର ମାନେ ଡାର୍କନେସ୍, ଡାର୍କ ବୁଝିଲ ନାହିଁ। ଆଇ ଏମ୍ ଇନ୍ ଦି ସେମ୍ ଡାର୍କନେସ୍ ହୁଏର୍ ୟୁ ହ୍ୟାଡ଼ ଲେଫ୍ଟ ମି, ମୋତେ ତୁମେ ଯେଉଁଠି ଛାଡ଼ି ଯାଇଥିଲ ମୁଁ ସେଇ ଜାଗାରେ ଆକା ଅଛି। ଇତି, ତାପରେ ଦେଖିବା କ'ଣ ହେଇଛି। ଇତି ତୁମର ମେରି, ଏଇ ଥିଲା ମେରିଙ୍କର ଶେଷ ଚିଠି, ଆଉ ଲେଖିନାହାନ୍ତି। ସେ ତ ବାରମ୍ବାର ଚିଠି ଲେଖୁଥିଲେ ସ୍ୱାମୀଙ୍କ ପାଖକୁ ମଲା ପରେ ବି, ଯେହେତୁ ଭଲ ପାଉଥିଲେ, କିନ୍ତୁ ଏଇ ଚିଠି ଯେଉଁଟା ଆମେ ପଢ଼ିଲେ ସେତିକି ତାଙ୍କର ଶେଷ ଚିଠି ଥିଲା। ତାପରେ ସେ ଅସୁସ୍ଥ ବୋଧ ହୋଇପଡ଼ିଥିଲେ। ଦେଖିବା ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ, ମନେ ରହିଲା, ଅସୁସ୍ଥ ହେଇଗଲେ ଫେରେ ଦୁର୍ବଳ ହେଇଗଲେ। କିଏ? ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ। ଡକ୍ଟର୍ସ ଟ୍ରାଇଡ଼୍ ଦେଇ ଲେବେଲ୍ ବେଷ୍ଟ, ବହୁତ ଚେଷ୍ଟା କଲେ ତାଙ୍କୁ ବଞ୍ଚାଇବା, ତାଙ୍କୁ ସୁସ୍ଥ କରିବା, କିନ୍ତୁ କିଛି ଫଳ ବାଟ ଅଲ୍ ଇନ୍ ଭେଇନ୍, ସବୁ ବିଫଳ ହେଲା। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। କ'ଣ ହେଲା ଶୋଇଗଲେ ଉଠିଲେ ନାହିଁର ଅର୍ଥ, ହ୍ୱାଟ୍ ୟୁ ମିନ୍ ବାଇ ଇଟ୍, କ'ଣ ବୁଝିଲ? ବାସ୍, ଥ୍ୟାଙ୍କ ୟୁ। 1934 ଜୁଲାଇ 3 ଦିନ ତାଙ୍କ ଜୀବନ ଦୀପ ସବୁଦିନ ପାଇଁ, ଦି ଲାଇଟ୍ ୱେଣ୍ଟ ଆଉଟ୍, ପଳେଇଲା ଜୀବନ ଦୀପ ତାଙ୍କର। କାର ଦ୍ୟାଟ୍ ମିନ୍ସ ହ୍ୱାଟ୍ ହ୍ୟାପେଣ୍ଡ, କ'ଣ ହେଲା? ବିଦାୟ ନେଲେ, ଇଏ ଦାମ ସବରଣ ସମ୍ବରଣ କଲେ। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି କ'ଣ? ରେଡ଼ିୟମ୍, ଯେତିକି ଭଲ ସେତିକି ଖରାପ। ରେଡ଼ିୟମ୍ର ସଂସର୍ଗରେ
ବାରମ୍ବାର ଆସିବାରୁ ତାଙ୍କର ମାରାତ୍ମକ ବିଷ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ସେଇଟା ଗୋଟେ ବିଷଟା ପଏଜନ୍ଟା ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ ଯୋଗେ ତାଙ୍କର ଜୀବନ ଗଲା ସେଇ ରେଡ଼ିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ଏଇ ଯେଉଁ ରେଡ଼ିୟମଟା ବାହାରିଲା ବାହାର କରିଥିଲେ ଆଜି କର୍କଟ ରୋଗର ପ୍ରଧାନ ଔଷଧ ହୋଇଯାଇଛି। ଆଉ ଏଇ ରେଡ଼ିୟମ ଅନେକ କର୍କଟ ରୋଗୀକୁ ଭଲ କରୁଛି ଆଉ କରିଦେଇଛି ବି। ତାପରେ ଆମେ ଦେଖିବା କ'ଣ ଅଛି ସୂଚନା। ତେଜସ୍କ୍ରିୟ ତେଜ ପ୍ରଦାନକାରୀ ପ୍ରଭାବଶାଳୀ ନାହିଁ କି? ତେଜସ୍କ୍ରିୟ ଲଗେଇକିରି ଆମେ ଗୋଟେ ବାକ୍ୟ କହିବା କହିପାରିବାନି? ସହଜଟା ସହଜଟା ତୁମେ କହିପାରିବ। ଆମେ କହିପାରିବା କ'ଣ ଜାଣିଛ ନା, ଯେ ସୂର୍ଯ୍ୟ ଏକ ତେଜସ୍କ୍ରିୟ ଆଲୋକ ପିଣ୍ଡ। ତେଜ ଦେଉନାହାନ୍ତି, ତେଜସ୍କ୍ରିୟ ହେଇଗଲା। ତା ପରବର୍ତ୍ତୀଟା ଆମୂଳ ଚୂଳ, ମାନେ ପଦଟା କଷ୍ଟ ଲାଗୁଥିଲା, କହିଦାରୁ ବୁଝା ପଡ଼ିଗଲା। ସୂର୍ଯ୍ୟ ଏକ ତେଜସ୍କ୍ରିୟ ଆଲୋକ ପିଣ୍ଡ। ତାପରେ କ'ଣ ହେଲା, ଆମୂଳ ଚୂଳ। ଆମୂଳ ଚୂଳ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝା ପଡ଼ୁଛି ନାହିଁ? ତେବେ କ'ଣ କହିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୂଳରୁ ଚୂଳ ଯାଏ, ବୁଝିଲ ନାହିଁ? ତମେ ଲଗେଇକି କ'ଣ ବାକ୍ୟଟି କହିପାରିବନି, ସହଜରେ କହିପାରିବ। ଆମେ ପାଠଟିକୁ ଆମୂଳ ଚୂଳ ପଢ଼ିଦେଲୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଦେଲୁ, ହେଲାନି? ପାଠଟି ଆମୂଳ ଚୂଳ ପଢ଼େ, ତାପରେ ଉତ୍ତର ପାଇପାରିବୁ, ହେଲାନି? ଏମିତି ବି କହିପାରିବ। ତା ପରବର୍ତ୍ତୀଟା ପଢ କୁହ। ମଣିକାଞ୍ଚନ ସଂଯୋଗ ଦୁଇଟି ମୂଲ୍ୟବାନ ପଦାର୍ଥ ଏକାଠି ହେବା ଅର୍ଥ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ। ବୁଝିପାରୁଛ କି ନାହିଁ? ମଣିକାଞ୍ଚନର ସଂଯୋଗରେ ଏକ ସୁନ୍ଦର ଅଳଙ୍କାର ତିଆରି ହୁଏ ନାହିଁ କି? ତା ପରବର୍ତ୍ତୀ ନୋବେଲ ପୁରସ୍କାର। ସ୍ୱିଡ଼େନ ଦେଶରେ ପ୍ରତିଷ୍ଠିତ ବିଶିଷ୍ଟ ଆନ୍ତର୍ଜାତିକ ପୁରସ୍କାର, ଏହା ଆଲଫ୍ରେଡ୍ ବି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ। ଆମେ ପୁରସ୍କାର ପାଇଥିଲେ, ମ୍ୟାଡ଼ାମ କ୍ୟୁରୀ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ ବି କହିପାରିବ। ତମେ ଯେଉଁଟା କହିଲ ସହଜ, ଆଉ ଏଇଟା କହିଲେ ସୁନ୍ଦର ଲାଗିବ, ତମଟା ଭୁଲ ନୁହଁ ଗୋଟେ କହିପାରିବ। ଆସ ଜାଣିବା କେତୋଟି ନୂଆ ଶବ୍ଦ। ଖଦ୍ୟୋତ୍, ଖଦ୍ୟୋତ୍ ଜୁଡ଼ିଆ ପୋକ, କହୁ ହଁ କି? ଆଉ ଗୋଟେ ବି କହିପାରିବ, ଖଦ୍ୟୋତର ଅନ୍ୟ ନାମ ଜୁଳି ଜୁଳିଆ ପୋକ, ଆର ଜୁଳି ଜୁଳିଆ ପୋକର ଅନ୍ୟ ନାମ ଖଦ୍ୟୋତ। ହଁ ଆଲୋକ ନାହିଁ, ଖଦ୍ୟୋତ ରାତିରେ ଚିକ୍ ଚିକ୍ ଦେଖାଯାଏ, ଆଲୋକ ଦଉନି। ତାପରେ କ'ଣ ହେଲା, ଇସତ ତାର ସାର୍ଟ ଇସତ ନାଲି, ତାର ପେଣ୍ଟଟା ଇସତ ନୀଳ ଟିକିଏ ଇସତ ରଙ୍ଗ। ପରବର୍ତ୍ତୀ ପଞ୍ଝା, ବାଘର ପଞ୍ଝା ବହୁତ, ହଁ ବାଘର ପଞ୍ଝା ଭାରି ଦୃଢ଼, ହେଲା କି ନାହିଁ? ତାପରେ ଏକାଗ୍ର, ଏକାଗ୍ର ମନରେ ପାଠ ପଢ଼ିଲେ, ହଁ ରାଇଟ୍। ଇହ ଧାମ ତାଙ୍କ ବାପା କାଲି ଇହ ଧାମ ତ୍ୟାଗ କଲେ। ତା ପରବର୍ତ୍ତୀ ଦାରିଦ୍ର୍ୟ, ଦାରିଦ୍ର୍ୟ ଦାରିଦ୍ର୍ୟ କୁହ, ଦାରିଦ୍ର୍ୟ ଅବସ୍ଥାରେ ଲୋକଙ୍କୁ ଖାଇବାକୁ ମିଳେ ନାହିଁ। ପାରୁ ପର୍ଯ୍ୟନ୍ତ, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଏ ଗଣିତଟି କରିବି, ଠିକ୍ ନା? ଉତ୍ସର୍ଗ, ଉତ୍ସର୍ଗ ମ୍ୟାଡ଼ାମ କୁରି ରେଡ଼ିୟମ ଲୋକମାନଙ୍କ ସେବାରେ ଉତ୍ସର୍ଗ କରି ଦେଇଥିଲେ। କୁହୁକ, କୁହୁକ ମନ୍ତ୍ର, କୁହୁକ ମନ୍ତ୍ର ପକାଇ ସେ ଗୋଟିଏ ନାହିଁ, ସେ କୁହୁକ ବିଦ୍ୟା ଜାଣନ୍ତି,
ହେଲା ମ୍ୟାଜିକ୍ ମ୍ୟାଜିକ୍ କୁହୁକ ଗୀତ ଲେଖନ୍ତି ସୌଭାଗ୍ୟ ମୋର ସୌଭାଗ୍ୟ ଯେ ମୁଁ ମୁଣ୍ଡମରେଇରେ ଜନ୍ମ ହେଇଛି ମୋର ସୌଭାଗ୍ୟ ମୁଁ ଭାରତ ବର୍ଷରେ ଜନ୍ମ ହେଇଛି ଶୁଭେଚ୍ଛା ମୋର ସଫଳତାରେ ସମସ୍ତେ ଶୁଭେଚ୍ଛା ଜଣାଇଲେ ଜଣାଇଲି ଜଣାଇଲି ରାଇଟ୍ ପରଲୋକ ପରଲୋକଙ୍କ କଥା ବିଶ୍ୱାସ କରିବା ଉଚିତ ନୁହଁ ତା ପରବର୍ତ୍ତୀଟା କ'ଣ ଅଛି ଆସ କଥାବାର୍ତ୍ତା ହେବା କ'ଣ ହେବା କଥାବାର୍ତ୍ତା ହେବା କଥାବାର୍ତ୍ତା ହେବା ନା ହଉ ଆସ କଥାବାର୍ତ୍ତା ହେବା କ'ଣ କଥାବାର୍ତ୍ତା ହେବା ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାଟି ଦିନବେଳେ କିପରି ଦେଖାଯାଏ ରାତିରେ ଘଣ୍ଟାରେ ରାଇଟ୍ ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଶତ ସବୁଜ ଦେଖାଯାଏ ଏବେ ଆମେ ଈଶତ ଲଗେଇ ଗୋଟେ ବାକ୍ୟ କରିଥିଲି ଈଶତ ସବୁଜ ନାହିଁ ଆଚ୍ଛା ତା ପରବର୍ତ୍ତୀ ପ୍ରଶ୍ନ ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ ରେଡ଼ିୟମ୍ ଗୋଟିଏ ଧାତବ ପଦାର୍ଥ ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ ରାଇଟ୍ ରେଡ଼ିୟମ୍ ଆବିଷ୍କାର ପାଇଁ ମ୍ୟାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ ପାଠ ପଢ଼ିବା ପାଇଁ ମାନ୍ୟାଙ୍କର କି ଅସୁବିଧା ଥିଲା ଉଚ୍ଚ ଶିକ୍ଷା ପାଇଁ ସେତେବେଳେ ପୋଲାଣ୍ଡରେ କି କୌଣସି ସୁବିଧା ନଥିଲା ଏଇ ଅସୁବିଧା ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ପଡ଼ିଥିଲା ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ବାଧକ ତ କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ ରାଇଟ୍ କଲେଜରେ ପଢ଼ିବା ପାଇଁ ମାନିଆ ଟିଉସନ୍ କରି ଅର୍ଥ ଯୋଗାଡ଼ କରିଥିଲେ ତା ପରବର୍ତ୍ତୀଟା ଦେଖିବା ମାନିଆ କିପରି ପାଠ ପଢ଼ୁଥିଲେ ଆମେ ଦେଖିବା ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ ତାଙ୍କର ସ୍ମରଣ ଶକ୍ତି ପ୍ରଖର ଥିଲା ଅସାଧାରଣ ଏବଂ ପ୍ରଖର ଥିଲା ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁ ନଥିଲେ ଭାରି ମଗ୍ନ ଥିଲେ ପାଠପଢ଼ାରେ ତାପରେ ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ ହେଲା ମାନିଆଙ୍କର ଅନ୍ୟ ଚାରି ଭାଇ ଭଉଣୀ ଥିଲେ ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ ସେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇଦେଲେ ବା ତାଙ୍କ ଉପରେ ଗଦା କରିଦେଲେ ସେଥିପ୍ରତି ମାନିଆଙ୍କର ନଜର ନଥିଲା ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇଲା ବେଳକୁ ଚୌକି ଗୁଡ଼ାକ କ'ଣ ଧଡ଼ ମଡ଼ମାଡ଼ ହେଇକିରି ପଡ଼ିଗଲା ଭାଇ ଭଉଣୀମାନେ ସମସ୍ତେ ହସିଲେ ତାଙ୍କ ସହିତ ମାନିଆ ମଧ୍ୟ ହସିଲା ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ଅଛି ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ଥିଲା ତ ବିଶ୍ୱବିଦ୍ୟାଳୟ କ'ଣ ଥିଲା ନା ତାଙ୍କର ଏକ ତ ତାଙ୍କ ପାଖରେ ପଇସା ନଥିଲା କିଛି ଧନ ଦେଇ ତାପରେ କ'ଣ କରି ତାଙ୍କ ବାପା ଚାକିରୀରୁ ଅବସର ନେଇଯାଇଥିବାରୁ ନିଜ ଖର୍ଚ୍ଚ କାଟି ମାନିଆକୁ କିଛି ଟଙ୍କା ଦିଅନ୍ତି ତଥାପି ମାନିଆଙ୍କର ଅସୁବିଧା ହେଉଥିଲା ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ ଭଲ ପୋଷାକପତ୍ର କି ଖାତା ବହି ନଥାଏ ଶୀତ ବସ୍ତ୍ର ନଥାଏ ଉପବାସ ରହିବାକୁ ପଡ଼େ ଖଣ୍ଡେ ପାଉରୁଟି ଓ ଟିକିଏ ଲହୁଣୀ ଖାଇ ସେ ଚଳାଇ ଦିଅନ୍ତି ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ ତା ସହିତ କ'ଣ କରୁଥିଲେ ଏତେ ଶୀତ ହେଉଥିଲା ଯେ ସବୁ ଲୁଗାପଟା ଘୋଡ଼େଇବା ପରେ ବି ଶୀତ ଦାଉ ରକ୍ଷା ପାଇବା ପାଇଁ ସିଏ ତାପରେ ଟେବୁଲ ଚେୟାର ମଧ୍ୟ ଘୋଡ଼େଇ ପଡ଼ୁଥିଲେ ରଖିଦେଉଥିଲେ ତାପରେ କ'ଣ ହେଲା ରେଡ଼ିୟମ୍କୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମ୍ୟାଡ଼ାମ୍ କୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ ଏଇଟା ଘ ନମ୍ବର ପ୍ରଶ୍ନ ରେଡ଼ିୟମ୍ ଥିଲା ମ୍ୟାଡ଼ାମ୍ କୁରି ଓ ତାଙ୍କ ସ୍ୱାମୀଙ୍କର ଶ୍ରେଷ୍ଠ ଉଦ୍ଭାବନ ଏଥିପାଇଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା ସମଗ୍ର ମାନବ ଜାତିର ସେବାରେ
ଏହାର ପ୍ରୟୋଗ ନିମିତ୍ତ କ୍ୟୁରୀ ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ମାନିଆଙ୍କର ମୃତ୍ୟୁ କାରଣ ଥିଲା, ମାନିଆଙ୍କର ମୃତ୍ୟୁର କାରଣ ଥିଲା ରେଡ଼ିୟମ। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାଙ୍କ ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା, ତାଙ୍କ ରକ୍ତ ବିଷାକ୍ତ ହୋଇଗଲା। ସେ କ୍ରମେ ଅସୁସ୍ଥ ଦୁର୍ବଳ ହୋଇ ମୃତ୍ୟୁମୁଖରେ ପଡ଼ିଲେ ଏବଂ ଶେଷରେ ଇହଲୀଳା ସମରଣ କଲେ। ଆଜି ଏତିକି କରିଥିବା, କାହିଁକିନା ସମୟ ହେଲାଣି, ପୁଣି କାଲିକି ଦେଖା ହେବ। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।